2024 ପୂର୍ବରୁ ଏଇଟା ତାଙ୍କର ଗୋଟେ ପ୍ରସ୍ତୁତି ବୋଲି ଆପଣ କହିପାରିବେ ଏବଂ ଜେପି ନଡ୍ଡା କ'ଣ କହୁଛନ୍ତି ଏବଂ ମାନେ ପବ୍ଲିକ ସାମ୍ନାରେ ଯେଉଁ ମିଟିଂରେ କ'ଣ କହୁଛନ୍ତି, କାର୍ଯ୍ୟକର୍ତ୍ତାଙ୍କୁ କ'ଣ କହୁଛନ୍ତି, ମିଡ଼ିଆକୁ କ'ଣ କହୁଛନ୍ତି, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ମୁଖ୍ୟତଃ 2024 ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ଓଡ଼ିଶାରେ ମାନେ କ'ଣ ତାର ଆଭିମୁଖ୍ୟ ରହିଛି, କେଉଁ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ ଏବଂ କ'ଣ ତାଙ୍କର ଟାର୍ଗେଟ, ସେସବୁ ଜିନିଷର ନିଶ୍ଚିତ ଭାବରେ କିଛି ଆଭାସ ମିଳିବ। ନା ତାଙ୍କ ଲିଡର୍ସ ମାନେ ସାମ୍ନାକୁ ଆସୁଛନ୍ତି, କଥା ହେଉଛନ୍ତି, କହୁଛନ୍ତି, ସେ ତ ଆମେ ବର୍ଷ ବର୍ଷ ଧରି ସବୁବେଳେ କହୁଛୁ, ମାନେ ଦେଖୁଛୁ ଯେ ସେମାନେ ଆର ପାର ଲଢ଼େଇର କଥା କହୁଛନ୍ତି, କିନ୍ତୁ ମାନେ ତାଙ୍କର ଯେଉଁଭଳି ଭାବରେ ପରଫର୍ମାନ୍ସ ହେବା କଥା ବିରୋଧୀ ଦଳ ହିସାବରେ ଏବଂ ଯେଉଁଭଳି ଭାବରେ ତାଙ୍କର ଏଚିଭମେଣ୍ଟ ହେବା କଥା ସେଇ ଜିନିଷ ସାମ୍ନାକୁ ଆସୁନାହିଁ। ତେଣୁ 2024 ପୂର୍ବରୁ ତାଙ୍କର ଏଇ ପ୍ରିପାରେସନ କ'ଣ ଫଳ ଆଣିବା ପାଇଁ ଯାଉଛି ଏବଂ ତାଙ୍କର ରଣକୌଶଳ କ'ଣ ରହୁଛି, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟା ମାନେ ଆମେ ଜାଣିପାରିବା ଯେତେବେଳେ ଏଇସବୁ ଜିନିଷ ସାମ୍ନାକୁ ଆସିବ। କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଭାବରେ ସତ ଯେ ସେମାନେ କେତେ ଦୂର ମାନେ କ'ଣ ଆକ୍ଚୁଆଲି ଓଡ଼ିଶାରେ ସେମାନେ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କର ଲୋକଙ୍କ ପାଖକୁ ଯିବାର ଷ୍ଟ୍ରାଟେଜି କ'ଣ, ଏଇ ଜିନିଷ ଗୁଡ଼ାକ ଧୀରେ ଧୀରେ ସ୍ପଷ୍ଟ ହେବ। ଦେଖ, ଗୋଟେ ରାଜନୈତିକ ଜାତୀୟ ରାଜନୈତିକ ଦଳ ନିଶ୍ଚିତ ଭାବରେ ଗୋଟେ ରିଜିଓନାଲ ପାର୍ଟି ଭଳିଆ ଫଙ୍କସନ୍ ସାଧାରଣତଃ କରେନି। ଆମେ ଯଦି କଂଗ୍ରେସକୁ ଆଉ ଭାରତୀୟ ଜନତା ପାର୍ଟିର ତାଙ୍କର ଯେଉଁ କାର୍ଯ୍ୟଶୈଳୀକୁ ଯଦି ଆମେ ଅନୁଧ୍ୟାନ କରିବା, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଯେତେବେଳେ ଗୋଟେ ରାଜ୍ୟରେ ଗୋଟେ ରିଜିଓନାଲ ପାର୍ଟିକୁ ଆପଣ ଲଢ଼େଇ କରୁଛନ୍ତି, ତ ସେଇ ହିସାବରେ ଆପଣଙ୍କର ଷ୍ଟ୍ରାଟେଜି ମଧ୍ୟ ସେଇଭଳିଆ ହେବା ଦରକାର। ଜାତୀୟ ସ୍ତରର ଯେଉଁ ଆପଣଙ୍କର ଷ୍ଟ୍ରାଟେଜି ଅଛି, ତାପରେ ରାଜ୍ୟର ଯେଉଁ ମାନେ ଯେଉଁ ପାର୍ଟି ରୁଲିଂ ପାର୍ଟି ଅଛି ସେମାନଙ୍କର ଯେଉଁ ଷ୍ଟ୍ରାଟେଜି ଅଛି ତାକୁ କାଉଣ୍ଟର କରିବା ପାଇଁ ଆପଣଙ୍କ ପାଖରେ କ'ଣ ଷ୍ଟ୍ରାଟେଜି ଅଛି, ତାକୁ ମଧ୍ୟ ମାନେ ଦଳ କିଭଳି ଭାବରେ ତାର ମାନେ ପ୍ରୋଜେକ୍ସନ୍ କରୁଛି, କିଭଳି ଭାବରେ ତାର ରଣକୌଶଳ କରୁଛି, ସେଇଟା ହେଉଛି ମୁଖ୍ୟ ଜିନିଷ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସନ୍ତିତା ନମସ୍ତସ୍ୟୈ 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 ନମୋ ନମଃ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନେକ ରହସ୍ୟ ଏବଂ ରହସ୍ୟ ଭିତରେ ମାଙ୍କର ଉପାସନା, ଏହିଭଳି ଅନେକ ତଥ୍ୟ ଆଉ ତତ୍ତ୍ୱକୁ ଧରି ଆମର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମାତୃବନ୍ଦନା, କେବଳ ଅର୍ଗସ୍ ନ୍ୟୁଜ୍।